ଏବେ ବଢ଼ୁଛି ପାକିସ୍ତାନ ତାଲିବାନ ଦୂରତା। ପୂର୍ବଭଳି ପାକିସ୍ତାନକୁ ଆଉ ବିଶ୍ୱାସକୁ ନେଉନି ତାଲିବାନ। ବିଶ୍ୱ ସମୁଦାୟ ତାଲିବାନକୁ ସ୍ୱୀକୃତି ଦେଉ ବୋଲି ଦାବି କରୁଥିବା ପାକିସ୍ତାନ ନିଜେ ଦେଉନି ସ୍ୱୀକୃତି। ଆଫଗାନିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରୁଛି ପାକ୍ ପ୍ରଶାସନ। ଧରା ପଡ଼ିଯାଇଛି ପାକିସ୍ତାନର ମତଲବୀ ଚେହେରା। ଭାରତ ପାଇଁ ତାଲିବାନ ପାକିସ୍ତାନର ହାତ ଛାଡ଼ିପାରେ ବୋଲି ଚର୍ଚ୍ଚା। ଏବେ କ୍ରମଶଃ ବଢ଼ି ଚାଲିଛି ପାକିସ୍ତାନ ଓ ତାଲିବାନ ମଧ୍ୟରେ ଦୂରତା। ପାକିସ୍ତାନଠାରୁ ଯଥାସମ୍ଭବ ଦୂରତା ରକ୍ଷା କରୁଛନ୍ତି ତାଲିବାନର ନେତା। ତାଲିବାନର ସବୁଠୁ ବଡ଼ ସମର୍ଥକ ପାକିସ୍ତାନକୁ ଲାଗିଛି ଝଟକା। ତାଲିବାନର ଆଫଗାନିସ୍ତାନ ଦଖଲ ନେଇ ସବୁଠୁ ଅଧିକ ସାହାଯ୍ୟ କରିଆସିଛି ପାକିସ୍ତାନ ପ୍ରଶାସନ। 2020ରେ ତାଲିବାନ ଆମେରିକା ଆଲୋଚନାରେ ବଡ଼ ଭୂମିକା ତୁଲାଇଥିଲା ପାକିସ୍ତାନ। ଅଗଷ୍ଟ 15ରେ ତାଲିବାନ କାବୁଲ ଦଖଲ କରିବା ପର୍ଯ୍ୟନ୍ତ ଏବଂ ପରେ ସମସ୍ତ ପ୍ରକାର ସମର୍ଥନ ଯୋଗାଇ ଆସିଛି। ଏହା ପଛରେ ତାଲିବାନ ସମର୍ଥିତ କିଛି ଆତଙ୍କୀମାନଙ୍କୁ ହାତ କରି ଭାରତରେ ଆତଙ୍କବାଦ ବଢ଼ାଇବା ପାକିସ୍ତାନର ମଧ୍ୟ ପ୍ରମୁଖ ଉଦ୍ଦେଶ୍ୟ ରହିଥିଲା। ମାତ୍ର ଏବେ ବଢ଼ି ଚାଲିଛି ପାକ୍ ତାଲିବାନ ଦୂରତା, ଯାହା ବିଶ୍ୱ ରାଜନୀତିରେ ପାଲଟିଛି ଚର୍ଚ୍ଚାର ବିଷୟ। ତେବେ କ'ଣ ରହିଛି ଏହା ପଛର କାରଣ? କାହିଁକି ପାକିସ୍ତାନରେ ଏତେ ସମର୍ଥନ ସତ୍ତ୍ୱେ ତାଠାରୁ ଦୂରତା ରକ୍ଷା କରୁଛି ତାଲିବାନ? ଏହା ପଛରେ କ'ଣ ରହିଛି ତାଲିବାନର ଉଦ୍ଦେଶ୍ୟ? ନିକଟ ଅତୀତରେ ଘଟିଯାଇଥିବା କେତେକ ଘଟଣାକୁ ନେଇ ତାଲିବାନ ପାକ୍ ସରକାର ଉପରେ ସନ୍ତୁଷ୍ଟ ନାହିଁ, ତେଣୁ ନିଜକୁ ଦୂରେଇ ରଖୁଥିବା ଚାହୁଁଛି ବୋଲି ଚର୍ଚ୍ଚା ହେଉଛି। ଆଫଗାନ ଓ ପାକିସ୍ତାନକୁ ଅଲଗା କରୁଛି ବ୍ରିଟିଶ ଶାସନ ସମୟରେ ଟଣାଯାଇଥିବା ଡ୍ୟୁରାଣ୍ଟ ଲାଇନ୍, ଯାହାକୁ ସ୍ୱୀକାର କରୁନି ତାଲିବାନ। ତାଲିବାନ ଗୋଷ୍ଠୀରେ ଅଧିକ ସଂଖ୍ୟାରେ ପାସ୍ତୁନ ସମ୍ପ୍ରଦାୟର ଲୋକ ରହିଛନ୍ତି, ଯେଉଁମାନେ ପାକିସ୍ତାନର ମୂଳ ବାସିନ୍ଦା। ସେହିମାନେ ହିଁ ପାକିସ୍ତାନର ପାସ୍ତୁନ ଅଞ୍ଚଳକୁ ଆଫଗାନିସ୍ତାନରେ ମିଶାଇବାକୁ ଚାହୁଁଛନ୍ତି, ଯାହା ପାଲଟିଛି ବିବାଦର ମୂଳ କାରଣ। ପାକିସ୍ତାନ ଚୀନ ସହିତ ମିଶି ଆଫଗାନିସ୍ତାନରୁ କିଛି ଫାଇଦା ଉଠାଇବାକୁ ଚେଷ୍ଟା କରୁଥିବାରୁ ପୁରା ବିଶ୍ୱ ସମୁଦାୟ ତାଲିବାନକୁ ସ୍ୱୀକୃତି ଦେଉ ବୋଲି ଦାବି କରୁଛି, ମାତ୍ର ନିଜେ ଏଯାଏ ତାଲିବାନ ଦେଇନି ସ୍ୱୀକୃତି। ଏହା ପଛରେ ପାକିସ୍ତାନକୁ ଆର୍ଥିକ ସାହାଯ୍ୟ ଯୋଗାଇ ଆସିଥିବା ଆମେରିକା ଆଡ଼ୁ ଭୟ ରହିଛି ବୋଲି କୁହାଯାଉଛି। ଏହି କାରଣରୁ ପାକିସ୍ତାନକୁ ବିଶ୍ୱାସକୁ ନେଉନି ତାଲିବାନ। ତାଲିବାନରେ ଏକ ପ୍ରଭାବଶାଳୀ ଗୋଷ୍ଠୀ ଭାବରେ ସରକାରରେ ଥିବା ହକ୍କାନି ଗୋଷ୍ଠୀକୁ ଅଧିକ କ୍ଷମତା ମିଳୁ ବୋଲି ଚାହୁଁଛି ପାକିସ୍ତାନ। ଏପରିକି ତାଲିବାନ ଉପରେ ଚାପ ମଧ୍ୟ ସୃଷ୍ଟି କରୁଛି, ଯାହାକୁ ନେଇ ଅତୀତରେ ରକ୍ତାକ୍ତ ସଂଘର୍ଷ ହୋଇସାରିଛି। ମାତ୍ର ହକ୍କାନି ଏକ କଠୋର ଆତଙ୍କୀ ଗୋଷ୍ଠୀ ବୋଲି ଜଣାଅଛି। ବିଶ୍ୱ ସମୁଦାୟରେ ନିଜ ଇମେଜ୍ ସୁଧାରିବାକୁ ଚାହୁଁଥିବା ତାଲିବାନ ଏହି କାରଣରୁ ମଧ୍ୟ ପାଲଟିଛି ପାକିସ୍ତାନ ବିରୋଧୀ। ଏହାଛଡ଼ା ତାଲିବାନ ସରକାରରେ ଅନେକ ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଛି ପାକ୍ ପ୍ରଶାସନ, ଯେଉଁଥିପାଇଁ ଅନେକ ତାଲିବାନୀ ନେତାଙ୍କ ସମେତ ଆଫଗାନିସ୍ତାନର ସାଧାରଣ ନାଗରିକ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି ଏବଂ ଏବେ ସେଠାରେ ପାକ୍ ବିରୋଧୀ ସ୍ୱର ଦୃଢ଼ ହେଲାଣି। ଆଫଗାନିସ୍ତାନର କୃଷିଜାତ ସାମଗ୍ରୀର ସବୁଠୁ ବଡ଼ ବଜାର ହେଲା ପାକିସ୍ତାନ। ଏବେ ପାକିସ୍ତାନ ତା'ର ସୀମା ବନ୍ଦ କରି ଦେଇଥିବାରୁ ଆଫଗାନୀ କୃଷକମାନେ କ୍ଷତି ସହୁଛନ୍ତି। ଏହା ବ୍ୟତୀତ ନିକଟରେ କାବୁଲକୁ ନିଜର ବିମାନ ଉଡ଼ାଣ ବନ୍ଦ କରିଦେଇଛି ପାକିସ୍ତାନ ଏୟାରଲାଇନ୍ସ। ଏସବୁ ପାଇଁ ମଧ୍ୟ ପାକିସ୍ତାନ ଉପରେ ଅସନ୍ତୁଷ୍ଟ ତାଲିବାନ। ନିକଟରେ ମସ୍କୋରେ ଅନୁଷ୍ଠିତ ଏକ ବୈଠକରେ ତାଲିବାନ ସରକାରକୁ ମାନବିକତା ଦୃଷ୍ଟିରୁ ଖାଦ୍ୟ ଏବଂ ଔଷଧ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛି ଭାରତ। ମାତ୍ର ପାକିସ୍ତାନ ଏଯାଏ ଏପରି ସହଯୋଗ ତାଲିବାନକୁ ଦେଇପାରିନି। ଭାରତର ସାହାଯ୍ୟ ପାଇଁ ଦରକାର ପଡ଼ିଲେ ପାକିସ୍ତାନଠୁ ମଧ୍ୟ ତାଲିବାନ ନିଜକୁ ଦୂରେଇ ରଖିପାରେ ବୋଲି ଚର୍ଚ୍ଚା ହେଉଛି, କାରଣ ପାକିସ୍ତାନର ଭାରତ ବିରୋଧୀ ଏଜେଣ୍ଡା ପାଇଁ ନିଜର ଇମେଜ୍ ଖରାପ କରିବାକୁ ଚାହୁଁନି ତାଲିବାନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।